51 ଶକ୍ତିପୀଠ ମଧ୍ୟରେ ମା କାମାକ୍ଷା ମନ୍ଦିର ଅନ୍ୟତମ। ରଜବତୀ ହେଉଥିବା ଦେବୀମାନଙ୍କ ମଧ୍ୟରେ ପ୍ରମୁଖ ରୂପେ ପରିଗଣିତ ହୁଅନ୍ତି ମା କାମାକ୍ଷା। ପୌରାଣିକ କଥା ଅନୁସାରେ ଦକ୍ଷ ରାଜାଙ୍କର ଯଜ୍ଞକୁଣ୍ଡରେ ମାତା ସତୀ ନିଜକୁ ଆହୁତି ଦେବା ପରେ ମହାଦେବ ତାଙ୍କର କ୍ରୋଧରେ ତାଙ୍କର ମୃତ ଶରୀରକୁ ଧରି ତାଣ୍ଡବ କଲେ। ମହାଦେବ ଏପରି ତାଣ୍ଡବ କଲେ, ସୃଷ୍ଟିର ବିନାଶ ସୁନିଶ୍ଚିତ। ସେଥିପାଇଁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ମାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ, ଯାହା ଫଳରେ ମାଙ୍କର ଯୋନି ଆସି ପଡ଼ିଲା ଗୌହାଟୀର ନୀଳାଚଳ ପର୍ବତରେ। ସେଥିପାଇଁ ଏଠାରେ ମାଙ୍କର ଯୋନିକୁ ପୂଜା କରାଯାଏ। ଜୁନ ମାସରେ ମାଙ୍କର ବହୁତ ବଡ଼ ମେଳା ହୁଏ, ଯାହାକୁ ଅମ୍ବୁବାଚୀ ମେଳା କୁହାଯାଏ। ମାଙ୍କର ଭିତର ମନ୍ଦିରରେ ଧଳା ରଙ୍ଗର ବସ୍ତ୍ର ପକାଇ 3 ଦିନ କବାଟ ବନ୍ଦ ରଖାଯାଏ ଏବଂ ଏହି 3 ଦିନ ପରେ ଧଳା କପଡ଼ା ନାଲି ରଙ୍ଗରେ ପରିଣତ ହୋଇଥାଏ। ଏହାକୁ ଭକ୍ତମାନଙ୍କୁ ପ୍ରସାଦ ରୂପେ ଦିଆଯାଏ ଏବଂ ଏହି ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ମଧ୍ୟ ନାଲି ରଙ୍ଗର ହୋଇଯାଇଥାଏ, ଯୋଉଟାକି ମାଙ୍କର ମନ୍ଦିର ପାଦଦେଶରେ ବହିଯାଇଛି। ନମସ୍କାର। ଏହିପରି ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।